ନା ଅଛି କବାଟ, ନା ଝରକା, ନା କାନ୍ଥ ଅଛି, ନା ଛପର। ମାତ୍ର କେଇ ଖଣ୍ଡ ବାଉଁଶକୁ ଭରସା କରି ମୁଣ୍ଡ ଉପରେ ଅଛି ପଲିଥିନ। ଆଉ ତା ତଳେ ରୁହନ୍ତି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ସିହିନି ପଞ୍ଚାୟତର ବୃଦ୍ଧ ଦମ୍ପତି ତିଳେଶ୍ୱର ନାୟକ ଓ କସ୍ତୁରୀ ନାୟକ। ପ୍ରାୟ 2 ବର୍ଷ ତଳେ ତିଳେଶ୍ୱରଙ୍କ ଘର ବର୍ଷାରେ ଭାଙ୍ଗି ଯାଇଥିଲା, ମାଟିରେ ମିଶିଯାଇଥିଲା ପୁରା ଘର। ପୁଣି ଥରେ ସେହି ଘରଟିଏ ବନାଇବା ଏମାନଙ୍କ ପାଇଁ ସ୍ୱପ୍ନ, କାରଣ ବୟସ ପାଖାପାଖି 80 ବର୍ଷ ହେବ। ସେଥିରେ 2 ବର୍ଷ ହେବ ଏଦ୍ୱାର ସେଦ୍ୱାର ହୋଇ ବିତିଗଲା। ଏବେ ପ୍ରଶାସନ ନିକଟକୁ ଧାଇଁଥାଏ ନୟାନ୍ତ ଏହି ବୃଦ୍ଧ ଦମ୍ପତି। ମାତ୍ର ପ୍ରଶାସନର ସହାୟତା ତ ଦୂରର କଥା, ଆଡ଼ ଆଖିରେ ବି ଚାହୁଁନି ପ୍ରଶାସନ। ଫଳରେ ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ଦମ୍ପତି। ଜରି ଘରେ ରହିକରି 2 ମାସ ହେଇଗଲାନା, ବେଲେ ବେଶୀ ତକଲିଫ ଯାଉଛି, ଆରୁ ରହି ନି ପାରୁଛୁଁ। କେନ୍ ଶୀତଲା ତଲେ କେନ୍ ଗଛ ତଲେ ରହୁଛୁଁ। ହେ ଦେ ଉଦ୍ରି ଗଲା ବୁଆ, 3 ବରଷ ହେଲାନା, 3 ବରଷ ହେଲାନା ବୁଆ। ହଁ ଦେଇଛୁଁ, ସେ ଗଲା ଆମର୍ ସାଙ୍ଗେ ଯାଇକରି ତହସିଲ ଅଫିସ୍ ଥି ଏନ୍ତା ସବୁ ଫଟୁ ଫୁଟା ନେଇକରି ଉତରେଇ କରି ଧରେଇଛେ ଗଲା। ସରପଞ୍ଚ ତ ନେଇ ଆଉଛେ ନେଇ ଆଉଛେ ବୋଲୁଛେ ବୁଆ, ଆମର୍ ଗୁଲଗୁଲା ଦେଖୁଛେ ସେ ନଉଛେ ଏକା, ତମର୍ ନାଁ ଠିକ୍ କେନ୍ତା କରି ମୁଇଁ ଏତ୍କି ରଡ଼ୁଛେ ନେଇ ଆଉଛେ ବୋଲୁଛ। ମାନେ 3 ବର୍ଷର ହେଲା ତାଙ୍କର ଘର ଉଦ୍ରି ଗଲା, ଆଉ ସେମାନେ ଇନେ ସେନେ ହେଇକରି ରହୁଥିଲେ। ଘର ଟିକେ ହେବା ବୋଲିକରି 3 ଥର ବି ସରପଞ୍ଚ ଆଜ୍ଞା ଆସିକରି ଦେଖିକରି ଗଲେ, ହେଲେ ଘର ନେଇ ଆସିଲା ତାଙ୍କର ନାଁରେ। ଆର୍ ଏବେ ତ ଖରାଦିନ ଆସ୍ବା, ଖରାଦିନ ଆସିଲେ କେନ୍ତା ସେମାନେ ରହେବେ ଜରି ଢାବି କରି ଗରମ ଥି। ଆର୍ ଘର ଟିକେ ହେବା ବୋଇଲେ ଆଜ୍ଞାଙ୍କ ସେ ସରକାରଙ୍କ ତରଫରୁ ଯଦି ସୁବିଧା ମିଳିବା ବୋଲେ ସେମାନେ ରହିପାରବେ। ତିଳେଶ୍ୱରଙ୍କ ପାଇଁ ପଲିଥିନ୍ ଘର ହିଁ ସାହା ଭରସା, ସେଇଠି ଖାଇବା, ସେଇଠି ଶୋଇବା, ଆଉ ସେଇଠି ରହିବା। ଘରଟିଏ ପାଇଁ ବାରମ୍ବାର ନିବେଦନ ସତ୍ତ୍ୱେ କୌଣସି ସୁଫଳ ମିଳିଲା ନାହିଁ। ଅନ୍ୟପଟେ 2019ରୁ ତାଙ୍କ ଘର ଭାଙ୍ଗି ଯାଇଛି, ହେଲେ ତାଲିକାରେ ନାଁ ନଥିବାରୁ ସେ ଆବାସ ଯୋଜନାରୁ ବଞ୍ଚିତ। ତେବେ ତିଳେଶ୍ୱରଙ୍କୁ ଯଦି ସରକାରଙ୍କ ପକ୍ଷରୁ କୌଣସି ସହାୟତା ନ ମିଳେ, ନିଜସ୍ୱ ଅର୍ଥରୁ ସହଯୋଗ କରିବେ ବୋଲି କହିଛନ୍ତି ସରପଞ୍ଚ। ସେପଟେ କେନ୍ଦ୍ରର ଯୋଜନାକୁ ହାଇଚା କରୁଛନ୍ତି ରାଜ୍ୟ ସରକାର। ପ୍ରକୃତ ହିତାଧିକାରୀଙ୍କ ବଦଳରେ ଦଳୀୟ କର୍ମୀଙ୍କୁ ଯୋଜନାରେ ସାମିଲ କରାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ନରସିଂହ ସିଂ। ତାଙ୍କର 2019 ବର୍ଷରେ ତାଙ୍କର ବର୍ଷାରେ ଘର ଭାଙ୍ଗି ଯାଇଥିଲା, ଗୋଟିଏ ବଖରା ଘର ଥିଲା ତାଙ୍କର, ତାଙ୍କର ପୁଅ ଝିଅ ନାଇଁ ନ ବୃଦ୍ଧ ଦମ୍ପତି। ତାଙ୍କର ସରକାରୀ ସହାୟତା ନେଇ ପହଞ୍ଚିବାର ଅର୍ଥ ସେମାନେ ପାଉଛନ୍, ବାର୍ଦ୍ଧକ ଭତ୍ତା ପାଉଛନ୍, ଚାଉଲ ପାଉଛନ୍, କିନ୍ତୁ ଘରଟେ ତାଙ୍କର ନାଇଁ ନ, ତାଙ୍କର SEC ଲିଷ୍ଟରେ ନାଇଁ ଥିବାରୁ ଆମେ ତାଙ୍କୁ ଘରଟେ ନେଇ ଦେଇପାରବା। ଏଇ ଉପରେ ମୁଁ ପ୍ରଶାସନକୁ ବାରମ୍ବାର ଜଣେଇଛେ, ଜିଲ୍ଲାପାଳକେ ଜଣେଇଛେ, ଉପଜିଲ୍ଲାପାଳକେ ଜଣେଇଛେ, BDO ମହୋଦୟଙ୍କୁ ବାରମ୍ବାର ଜଣେଇଛେ ଯେ ତାଙ୍କର କିଛି ବ୍ୟବସ୍ଥା କରିବା ଲାଗି। ଆର୍ ଯଦି ସେ ଭଳିଆ କିଛି ଯଦି ସରକାରୀ ନାଇଁ ହେବା ବୋଲି ଯେନ୍ ପରିସ୍ଥିତିରେ ଅଛନ୍, ବାଧ୍ୟ କରି ମୁଇଁ ତାଙ୍କ ଘର ଗୋଟେ ଘର ବଖରା ଘର ବନେଇ ଦେବା ଲାଗି ମୁଇଁ ଚିନ୍ତା କରିଛେଁ। ବର୍ତ୍ତମାନ ଦେଖୁନ୍, ଯେତେ ବି ଅଫିସର ମାନେ ଅଛନ୍, ସେମାନେ ଶାସକ ଦଳର ଦଲାଲ ରୂପରେ କାମ କରୁଛନ୍। ରହିଲା କଥା ଆମର କେନ୍ଦ୍ର ଦେଉଥିବା ଅନୁଦାନ, କେନ୍ଦ୍ର ଦେଉଥିବା ଯୋଜନାକୁ ସଦାବେଳେ ରାଜ୍ୟ ସରକାର ହାଇଜାକ୍ କରିକିରି ତାଙ୍କୁ ନାମ ଚେଞ୍ଜ କରିକିରି ସଦାବେଳେ ସେ ତାଙ୍କର ୱାୱାହି ନେବା ଲାଗି ଚେଷ୍ଟା କଲେ। ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଗୋଟେ ବିଜୁ ପକ୍କା ଘର ଗୋଟେ ଆଡ଼୍ ଦେଇକରି ଇଏ କରୁଥିଲେ, ଯେନ୍ଟା ଆମେ ବିରୋଧ କଲା ପରେ ଷ୍ଟିକରିଂଟା ତାଙ୍କର ଚେଞ୍ଜ କଲେ। ଆଜ୍ଞା, ଜଣେ 80 ବର୍ଷର ଦମ୍ପତି ଯେନ୍ଟା ଆମର ସିହ୍ନି ପଞ୍ଚାୟତର, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ ଘର ଖଣ୍ଡେ ମିଳିବାର କଥା, ଯେନ୍ଟାକି ସେମାନେ ମାନେ ସେ ଯୋଗ୍ୟତା ଅଛେ ତାଙ୍କର, ସେଟା ନାଇଁ ଦେଇକରି ଯେନ୍ମାନେ BJDର ଦଲାଲ ଅଛନ୍, BJDର କର୍ମୀ ଅଛନ୍, ସେମାନଙ୍କର ଘରେ 3-3ଟା ଘର ଦିଆଯାଉଛେ, ଏ ଭଳିଆ ତାଙ୍କର କାମ। ଆଜ୍ଞା, ରାଜ୍ୟ ସରକାର ଗରିବଙ୍କୁ ଯେଉଁ ପକ୍କା ଘର ସ୍ୱପ୍ନ ଦେଖାଉଛନ୍ତି ତାହା ଆଜି ବି ଅପହଞ୍ଚ ଏହି ବୃଦ୍ଧ ଦମ୍ପତିଙ୍କ ନିକଟରେ। ଏଠି ପ୍ରଶ୍ନ ଉଠୁଛି, କ'ଣ ପକ୍କା ଘର ପାଇବାକୁ ଯୋଗ୍ୟ ନୁହନ୍ତି କି ତିଳେଶ୍ୱର? ସରକାରଙ୍କର କେଉଁ ମାନଦଣ୍ଡ ପୂରଣ କରିପାରୁନାହାନ୍ତି ଏହି ବୃଦ୍ଧ ଦମ୍ପତି? କାହିଁକି ଏମାନଙ୍କ ନିକଟରେ ଅପହଞ୍ଚ ସରକାରୀ ଯୋଜନା? ଏନେଇ କ'ଣ ପ୍ରଶାସନ ପାଖରେ ଖବର ନାହିଁ, ନା ସବୁ ଜାଣି ଚେଇଁ ଶୋଇଛି ପ୍ରଶାସନ? ବଲାଙ୍ଗୀର ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।